ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହେଲାଣି କୋରେଇ ରାଜନୀତି। ଏବେ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆମେ ଅଛୁ ଗୋଳେଇପୁର ପଞ୍ଚାୟତରେ, ଆମ ସହିତ ଅଛନ୍ତି ସରପଞ୍ଚ ଆଉ ସମିତି ସଭ୍ୟ ପ୍ରାର୍ଥୀ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ ବର୍ତ୍ତମାନ, କ'ଣ ଆଶା ନେଇକି କାହିଁକି ରାଜନୀତିକୁ ଆସିଛନ୍ତି? ନମସ୍କାର, ମୁଁ ସମିତି ସଭ୍ୟ ପ୍ରାର୍ଥିନୀ ଗୋଳେଇପୁର ଗ୍ରାମ ପଞ୍ଚାୟତର। ଆଶା ତ ବହୁତ କିଛି ଅଛି, ଲୋକମାନଙ୍କର ବହୁତ ଅସୁବିଧା, ଆମେ ଚେଷ୍ଟା କରୁ ଲୋକମାନଙ୍କର ଆଶୀର୍ବାଦ ଆମ ଉପରେ ରହିଲେ ଲୋକମାନଙ୍କର ଅସୁବିଧା ଗୁଡ଼ାକ ଆମେ ଦୂର କରିବା ପାଇଁ ଚେଷ୍ଟା କରିବୁ। ଲୋକମାନଙ୍କ ପାଖରେ ଠିକ୍ ଭାବରେ ଚାଉଳ ବା ଭତ୍ତା, ସରକାରୀଙ୍କର ଯେଉଁ କୌଣସି ଯୋଜନା ଅଛି, ଲୋକମାନଙ୍କର ଆଶୀର୍ବାଦ ରହିଲେ ଆମେ ତାକୁ ଠିକ୍ ଭାବରେ ସମିତି ସଭ୍ୟ ବୈଠକରେ ନେଇ ଉପସ୍ଥାପନ କରି ଆମେ ଲୋକଙ୍କ ପାଖରେ ଠିକ୍ ଭାବରେ ସେ ଅସୁବିଧା ଗୁଡ଼ାକ ଦୂର କରିବା ପାଇଁ ଆମେ ଯାଇକି ପହଞ୍ଚାଇ ଦେବୁ। ଗୋଟେ କଥା, ବର୍ତ୍ତମାନ ଆପଣ ଯେଉଁ ଆପଣଙ୍କୁ ଲୋକମାନେ ଗ୍ରହଣ କରିବେ, କ'ଣ ପାଇଁ ଗ୍ରହଣ କରିବେ, କ'ଣ ମୁଦ୍ଦା ରଖିଛନ୍ତି ଯେଉଁ ଏଇ ଯେଉଁ ନିର୍ବାଚନ ବୈତରଣୀ ପାର ହେବା ପାଇଁ? ନିର୍ବାଚନୀ ବୈତରଣୀ ପାର କରିବା ପାଇଁ ଏଇ ରାସ୍ତାଘାଟ, ମା ମାଉସୀଙ୍କର ଯେତିକି ଅସୁବିଧା ଆମେ ସବୁ ଦୂର କରିବା ପାଇଁ ସଂକଳ୍ପ ନେଇଛୁ। ଯେଉଁ ଲୋକମାନଙ୍କର ଅସୁବିଧା ହେଉଛି ଆମେ ତାକୁ ସୁବିଧା କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିଛୁ। ଗୋଟେ କଥା ହେଉଛି, ଆମ ସରପଞ୍ଚ ବି ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା, ଯେ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ଆଜ୍ଞା କ'ଣ କହିବେ, କ'ଣ ସବୁ ସମସ୍ୟା ଅଛି, କ'ଣ ସବୁ ସମସ୍ୟାକୁ ଦୂର କରିବା ପାଇଁ ଆପଣ ସଂକଳ୍ପ ନେଇଛନ୍ତି? ନମସ୍କାର, ମୁଁ ହେଲି ସରପଞ୍ଚ ପ୍ରାର୍ଥିନୀ ଗୋଳେପୁର ଗ୍ରାମ ପଞ୍ଚାୟତର। ଏଇ ଯେଉଁ ରାସ୍ତାଘାଟ ଯେଉଁ ଖରାପ ଅଛି, ଆଉ ଘର କହିଲେ ଇନ୍ଦିରାବାସ ଯେଉଁମାନେ ପାଉନାହାନ୍ତି, ଯେଉଁଭଳି ଅସୁବିଧାରେ ଅଛନ୍ତି, ମୋର ଇଚ୍ଛା ଅଛି ମୁଁ ସେମାନଙ୍କ ଦୁଃଖ ଦୂର କରିବି। ଯେଉଁ ଘରକୁ ବି ଆମେ ଯାଉଛୁ ସେଇ କ୍ୱେଶ୍ଚିନ୍ ଆମକୁ କରୁଛନ୍ତି ଯେ ଆମେ ଏ ଅସୁବିଧାରେ ଅଛୁ, ଆମ ଆପଣଙ୍କୁ କ'ଣ ସାହାଯ୍ୟ କରିବୁ। ଆମେ ସେଇ ସଂକଳ୍ପ କରୁଛୁ ଯେ ସେମାନଙ୍କ ଅସୁବିଧା କେମିତି ଆମେ ଦୂର କରିପାରିବୁ, ସେମାନଙ୍କୁ କେମିତି ଏଇ ଯେଉଁ ଅସୁବିଧାରେ ଅଛନ୍ତି, ମାନେ ଚାଳ ଘରେ ଯେଉଁ କଣା ଅଛି ଯେ ପାଣି ଗଳୁଛି, ସେମାନେ କେମିତି ସୁବିଧାରେ ରହିବେ, ସେମାନଙ୍କୁ ଇନ୍ଦିରାବାସ ଯୋଗାଇଦେବୁ। ଆମେ ଯଦି ବିଜୟ ଲାଭ କରିବୁ ତାହେଲେ ସେମାନଙ୍କ ଅସୁବିଧା ଦୂର କରିବୁ ବୋଲି ଆମେ ମନରେ ସ୍ଥିର କରିଛୁ। ଏତିକି ଶୁଣୁଥିଲେ ଯେ ବିଭିନ୍ନ ସମସ୍ୟା ଅଛି ଗୋଳେଇପୁର ପଞ୍ଚାୟତରେ, ଦୀର୍ଘ ଦିନର ସରକାର ଶାସନରେ ଥାଇ ବି ଆଜି ବି ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି, ତେଣୁ ଏଭଳି ସ୍ଥିତିରେ ସ୍ୱାଧୀନ ଭାବରେ ଦୁଇଜଣ ସରପଞ୍ଚ ଆଉ ସମିତି ସଭ୍ୟ ଠିଆ ହୋଇଛନ୍ତି ଯେ ସାଧାରଣ ଲୋକମାନଙ୍କର ଏଇ ଯେଉଁ ସବୁ ସମସ୍ୟା ଅଛି ତାକୁ ଦୂର କରିବା ପାଇଁ। ତେବେ ଆଗାମୀ ନିର୍ବାଚନରେ ଭୋଟରମାନେ କେତେ ଗ୍ରହଣ କରୁଛନ୍ତି ଏମାନଙ୍କୁ, ତାକୁ ଅପେକ୍ଷା। କୋରେଇରୁ ସନ୍ତୋଷ ସାହୁ, ଅର୍ଗସ୍ ନ୍ୟୁଜ୍।